ହ୍ୟାଲୋ ଭାଇମାନେ, this is Padma. Show ଆଜି ଗୋଟେ କଥା ଆପଣମାନେ ସମସ୍ତେ ଜାଣିଥିବେ ଯେ ଶସ୍ତାରୁ ହୀନସ୍ତା। ତ ଆଜି ଗୋଟେ ଲାଇଭ୍ କଥା କହୁଛି ଆପଣଙ୍କୁ, ଶସ୍ତାରୁ ହୀନସ୍ତା ମୁଁ ବି ଆଜି ହେଇଛି। ତ ମୁଁ ସୁନ୍ଦରଗଡ଼ ରହୁଛି। ସୁନ୍ଦରଗଡ଼ରୁ କେଉଁଝର ଡିଷ୍ଟ୍ରିକ୍ଟ ଯଦି ଅନ୍ the we of NH 520ରେ ଆସିବା, ତାହେଲେ ଆମକୁ 100 କିଲୋମିଟରରୁ 120 ପାଖାପାଖି ପଡ଼ିବ। ତ ସେଠି ଭାଇ ଜଣେ ମୋତେ କହିଲେ ଯେ କହିଲେ, ଗୋଟେ ସର୍ଟକଟ୍ ରୁଟ୍ ଅଛି, ତୁମେ ଏଥିରେ ପଳାଅ, ପାଖାପାଖି 40 କିଲୋମିଟର୍ସ କମ୍ ପଡ଼ିବ। ଭାଇ କଥା ମାନିଲି, କହିଲି ଚାଲ ଯିବା। ପଳେଇ ଆସିଲି ବାହାରିକି ଆଉ ପଳେଇ ଆସିଲି ଏଇ ରାସ୍ତା, ମୋ ପଛରେ ଯେଉଁ ଦେଖୁଛନ୍ତି ସେଇ ରାସ୍ତା। ଶସ୍ତାରୁ ହୀନସ୍ତା କ'ଣ ନା, 40 କିଲୋମିଟର କମେଇବାକୁ ଯାଇକି ପଡ଼ିଲି। ଗୋଡ଼ ହେଇ ଦେଖନ୍ତୁ କ'ଣ ହେଇଛି। ଗୋଡ଼ ଗୋଡ଼ ଦେଖନ୍ତୁ, ଗାଡ଼ି ବି ମୋର ହେଇ ଦେଖନ୍ତୁ କ'ଣ ହେଇଛି। ଗାଡ଼ିଟା କ'ଣ ହେଇଛି ଦେଖନ୍ତୁ, ଗାଡ଼ି ପୋର୍ସନ୍। ପଡ଼ିଲି, ଗୋଡ଼ ହାତ ଛିଡ଼ିଗଲା। ମୋ ମୋ ଗ୍ଲୋଭ୍ସ ବି ଦେଖନ୍ତୁ, ଏ ଗ୍ଲୋଭ୍ସ ଗୋଟେ, ଏ ଗୋଟେ ଗ୍ଲୋଭ୍ସ। ପଡ଼ିଲି ମାନେ ଭଲସେ ପଡ଼ିଛି, ମାଡ଼ ହେଇଯାଇଛି ଗୋଡ଼। ତେଣୁକରି ମାନେ ଗୋଟେ କଥା କ'ଣ କହିଲେ, ଶସ୍ତା ବାଟରେ ଜମାକୁ ଯିବାକୁ ଚେଷ୍ଟା କରିବେନି, ହେଲା କି? ନ ଶସ୍ତାରୁ ଗଲେ ଏମିତି ହୀନସ୍ତା ହେବାକୁ ପଡ଼ିବ। କାହା କଥାରେ ପଡ଼ିବେନି, ଯେଉଁ ରାସ୍ତା ଦେଖିଥିବେ ସେଇ ରାସ୍ତାରେ ଯିବେ ସିଧା। ଲାଇଭ୍ କଥା ଭାଇ, ହଇରାଣ କେମିତି ପଡ଼ିଲି ଦେଖିଲେନି ଯେ। ତେଣୁକରି ଶସ୍ତାରୁ ହୀନସ୍ତା କେବେ ହେବାକୁ ଚେଷ୍ଟା କରିବେନି। ଭଲ ରାସ୍ତାରେ ଯିବେ, ଯେଉଁ ରାସ୍ତା ଦେଖିଥିବେ ସେଇ ରାସ୍ତାରେ ଯିବେ। ଖାଲି ଏଇ କଥା ନୁହେଁ, ଅଲଗା ସବୁ କଥାରେ ବି ଭାବିବେ କୌଣସି ଗୋଟେ ପ୍ରଡ଼କ୍ଟ ଶସ୍ତାରେ ମିଳୁଛି, ତାକୁ କିଣିଦେଲେ ଭଲ ବେନିଫିଟ୍ରେ ରହିବି। କିଣିଦେବେ, ତାପରେ ପରେ ଜାଣିବେ ଯେ କେମିତିଆ ମାନେ ପଡ଼ିଲା ପ୍ରଡ଼କ୍ଟ କି କ'ଣ। ତେଣୁକରି ଶସ୍ତାରୁ ହୀନସ୍ତାରେ ଜମା ଭାଇମାନେ ପଡ଼ିବେନି।